ଛେନ୍ତିପଦ ପରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ମଧ୍ୟ ଯେଉଁ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଉଛି ଏଥିରେ ପ୍ରଥମେ ଯୋଗ ଦେବେ। ଏହା ସହିତ ଆପଣ ଯେମିତି କହୁଥିଲେ ମୋଦି ସରକାରଙ୍କ ସେବା ପକ୍ଷ ପାଳନ କରାଯାଉଛି, ବିଭିନ୍ନ ଯେମିତି ଦେଖିବା କାର୍ଯ୍ୟକ୍ରମ ସେଥିପାଇଁ ଆୟୋଜନ କରାଯାଉଛି। ସେପରି ଯେଉଁ ରହିଛି ଶହୀଦ ବିକା ନାୟକଙ୍କ ଜନ୍ମମାଟି ରହିଛି, ତାହେଲେ ଚନ୍ଦ୍ରବୀର ଗାଁକୁ ଯାଇ ମଧ୍ୟ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ମାଟି ସଂଗ୍ରହ କରିବା ସହିତ ପରିବାରଙ୍କୁ ସମ୍ମାନିତ ର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଛାତ୍ରଛାତ୍ରୀଙ୍କୁ ଶପଥ ପାଠ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କରାଇବେ। ତେବେ ଆପଣମାନେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଅନୁଗୁଳ ଛେଣ୍ଡିପଦାରୁ, ଏ ହେଉଛି ସିଧାସଳଖ ଦୃଶ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆମେ ଜାଣୁଥିଲେ। କେବଳ ରକ୍ତଦାନ ଶିବିର କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି କେନ୍ଦ୍ରମନ୍ତ୍ରୀଙ୍କର ରହିଛି, କିନ୍ତୁ ବର୍ତ୍ତମାନ ଅନୁଗୁଳ ଛେଣ୍ଡିପଦରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ସନ୍ତୋଷ, ବିଭିନ୍ନ ଗଣେଶ ମଣ୍ଡପ ମଧ୍ୟ ବୁଲି ଦେଖିବେ କେନ୍ଦ୍ରମନ୍ତ୍ରୀ? ଦେଖନ୍ତୁ, ବଡ କଥା ହଉଛି ତାଳଚେରର ପ୍ରସିଦ୍ଧ ଗଣେଶ ପୂଜାରେ ନିହାତି ଭାବରେ ଏଥର ଅନେକ ସେଲିବ୍ରେସନ ତାଳଚେର ବାସୀ କରୁଛନ୍ତି। ଏବଂ ତାଳଚେର ମାଟି ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜର ବର୍ତ୍ତମାନ ସମୟରେ ବାସଭବନ ରହିଛି, ତ ତାଳଚେର ବାସୀଙ୍କ ଅନୁରୋଧ କ୍ରମେ ଏଥର ଗଣେଶ ପୂଜାରେ କେନ୍ଦ୍ରମନ୍ତ୍ରୀ ନିଜକୁ ବିସର୍ଜନ ଉତ୍ସବ ପୂର୍ବରୁ ନିଜକୁ ସାମିଲ କରିବେ ବୋଲି ଅଞ୍ଚଳବାସୀଙ୍କୁ କଥା ଦେଇଥିଲେ। ଏବଂ ସେହି କ୍ରମରେ ଆଜି ଅନେକ ଜାଗାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତ ଗଣେଶ ମଣ୍ଡପକୁ ବୁଲି ଦେଖିବେ ଏବଂ ସବୁ କମିଟି ମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଲୋକମାନଙ୍କ ସହିତ ମଧ୍ୟ କାମ କରିବେ ଏବଂ ଲୋକମାନଙ୍କ କଥା ମଧ୍ୟ ଶୁଣିବେ। ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏହା ଅପରାହ୍ନର କାର୍ଯ୍ୟକ୍ରମ ରହିଛି ଏବଂ ପଦଯାତ୍ରା ମାଧ୍ୟମରେ ବାଦ୍ୟ ନୃତ୍ୟ ବଜାଇ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବାଦ୍ୟ ବଜାଇ ନୃତ୍ୟ ମାଧ୍ୟମରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପଦଯାତ୍ରା ମାଧ୍ୟମରେ ଯେ ସ୍ଥାନୀୟ ନେତା ରହିଛନ୍ତି ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି ଏବଂ ସ୍ଥାନୀୟ ବିଜେପି ନେତା ଏବଂ ଅନୁଗୁଳର ଯିଏ ବିଜେପି ନେତା ରହିଛନ୍ତି ପ୍ରତାପ ପ୍ରଧାନ, ସେ ମଧ୍ୟ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଆଖପାଖ ଜିଲ୍ଲାର ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ବର୍ତ୍ତମାନ ରକ୍ତଦାନ ଶିବିର ଆଡକୁ ବର୍ତ୍ତମାନ ସମୟରେ ଅଗ୍ରସର ହେଉଛନ୍ତି ଏବଂ ରକ୍ତଦାନ ଶିବିରରେ ବର୍ତ୍ତମାନ ସମୟରେ ନିଜର ଯୋଗଦାନ ଦେବେ ଏବଂ କିଭଳି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଳଚେର ଯିବେ ଏବଂ ୟା ପରେ ଯୋଉ ସ୍ୱାଧୀନତା ସଂଗ୍ରାମୀଙ୍କର ଘରୁ ମାଟି କଥା କୁହାଯାଉଛି, କାହିଁକି ନା ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଅନୁଗୁଳରେ ବ୍ୟାପକ ମାତ୍ରାରେ କରାହଉଛି ଏବଂ ପୁରା ଓଡ଼ିଶା ବ୍ୟାପୀ ବ୍ୟାପକ ମାତ୍ରାରେ କରାହଉଛି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଅମୃତ ବାଟିକା କରାଯିବ, ରାଜ୍ୟର ପ୍ରତ୍ୟେକ ଜାଗାରୁ ଭାରତୀୟ ଜନତା ପାର୍ଟିର ଯୋଉମାନେ କର୍ମୀ ଅଛନ୍ତି ନେତା ଅଛନ୍ତି ସେମାନେ ସ୍ଥାନୀୟ ବୁଦ୍ଧିଜୀବୀ ସମାଜସେବୀଙ୍କର ସହାୟତାରେ ଅନେକ ସମୟରେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ମାଟି ଆଣୁଛନ୍ତି ଏବଂ ସେମାନଙ୍କ ସେ ମାଟିରେ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବୃକ୍ଷକୁ ଅମୃତ ବାଟିକାରେ ରଖାଯିବ ଏବଂ ଯୋଉଠି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିଚାରଣ କରିବା ଦିଗରେ ଅନେକ ସହାୟକ ହବ ଏ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଆଜି ହଉଛି ଦ୍ୱିତୀୟ ଦିନର ଗସ୍ତ ଏବଂ ଦ୍ୱିତୀୟ ଦିନରେ ଆପଣ ଦେଖୁଛନ୍ତି ଯେ ପ୍ରଥମ ଦିନରେ ଦେଓଗଡ଼ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଅନୁଗୁଳ ଜିଲ୍ଲାର ଅନେକ ସ୍ଥାନରେ କାର୍ଯ୍ୟକ୍ରମ ରହିଛନ୍ତି ଏବଂ ଅପରାହ୍ନ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଅପରାହ୍ନ ସମୟରେ ଆଜି ସିଧାସଳଖ ଅନେକ ଲୋକଙ୍କ ସହିତ ସେ ତାଳଚେରରେ ଗଣେଶ ପୂଜା ମଣ୍ଡପ ବୁଲିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ ଏବଂ ଦୁଇ ଦିନର କାର୍ଯ୍ୟକ୍ରମରେ ଅନେକ ଲୋକଙ୍କର ଅଭିଯୋଗ, ଅନେକ ଲୋକଙ୍କର ଦାବି ଏବଂ ଅନୁଗୁଳବାସୀଙ୍କର ବିଭିନ୍ନ ସମସ୍ୟା ନେଇକି ସେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ସକାଳୁ ସେ ବର୍ତ୍ତମାନ ଗେଷ୍ଟ ହାଉସରୁ ବାହାରିବା ପରେ ଆପଣ ଦେଖୁଛନ୍ତି ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଯୋଉ ସେବା ସମର୍ପଣର ଚାଲିଛି ଏବଂ କ୍ଷମା କରିବେ ଯୋଉ 60 ଦିନ ଧରି ମୋଦିଙ୍କ ଜନ୍ମଦିନ ଅବସରରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଚାରୁ ରୂପେ ତୁଲାଇବା ପାଇଁ ବର୍ତ୍ତମାନ ସମୟରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ ହୋଇଛି। ସେ ରକ୍ତଦାନ ଶିବିରକୁ ବର୍ତ୍ତମାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ପଦଯାତ୍ରା ମାଧ୍ୟମରେ ଯାଉଛନ୍ତି ଏବଂ ଅନେକ ଲୋକ ତାଙ୍କ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନିଷ୍ଠା କର୍ମୀ ଅନେକ ମାତ୍ରାରେ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି।